ଆମେ ବର୍ତ୍ତମାନ ଅମ୍ଳ ଓ କ୍ଷାରକ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ଜାଣିଲେ ଅମ୍ଳର ସମାନତା ଜାଣିଲେ କ୍ଷାରକର ସମାନତା ଜାଣିଲେ ବର୍ତ୍ତମାନ ପଢ଼ିବା ଅମ୍ଳ ଓ କ୍ଷାରକ ଦ୍ରବଣର ସବଳତା ସମ୍ବନ୍ଧରେ ଆଲୋଚନା କରିବା ତାପରେ ଦୈନନ୍ଦିନ ଜୀବନରେ ପି ଏଚ୍ର ଗୁରୁତ୍ୱକୁ ମଧ୍ୟ ଆଲୋଚନା କରିବା ଏବେ ଦେଖିବା ଆମେ ଅମ୍ଳ ଆଉ କ୍ଷାରକର ସବଳତା ସମ୍ବନ୍ଧରେ ଆମେ ଜାଣିବାକୁ ଚାହିଁବା ଅମ୍ଳ ଆଉ କ୍ଷାରକ ଏମାନେ କେଉଁ ଆମେ କହୁ ସବଳ ଅମ୍ଳ ବା ଦୁର୍ବଳ ଅମ୍ଳ ସବଳ କ୍ଷାରକ ବା ଦୁର୍ବଳ କ୍ଷାରକ କ'ଣ ଏଥିରେ ସବଳତା ପାଇଁ କ'ଣ ଦାୟୀ କିଏ ଦାୟୀ କ'ଣ ପାଇଁ ସବଳ ଅମ୍ଳ ହେଉଛି ଗୋଟିଏ ଅମ୍ଳ କ'ଣ ପାଇଁ ଗୋଟିଏ ଅମ୍ଳ ଦୁର୍ବଳ ହେଉଛି ଆମେ ଜାଣିବା ବର୍ତ୍ତମାନ ଆମେ ଜାଣିବାକୁ ହେଲେ ସୂଚକ ବିଷୟରେ ଆଲୋଚନା ମୁଁ କରିଥିଲି ଆଗରୁ ଏସିଡ଼ ବେସ୍ ଇଣ୍ଡିକେଟର୍ ବା ଆମର ଅମ୍ଳକ୍ଷାରକ ସୂଚକ ବିଷୟରେ ଆଲୋଚନା କରିଥିଲେ ବର୍ତ୍ତମାନ ଗୋଟିଏ କଥା ସୂଚକ ନୂତନ ସୂଚକ ବିଷୟରେ ଆଲୋଚନା କରାଯାଉଛି ସାର୍ବଜନୀନ ସୂଚକ ହେଉଛି କେତେ ଗୁଡ଼ିଏ ସୂଚକର ମିଶ୍ରଣ ସାର୍ବଜନୀନ ସୂଚକ ହେଉଛି ଅନେକ ଗୁଡ଼ିଏ ସୂଚକର ମିଶ୍ରଣ ଅଛି ଏହାକୁ ବ୍ୟବହାର କରି ଦ୍ରବଣରେ ଏଚ୍ ପ୍ଲସ୍ ଓ ଓ ଏକ୍ସ ମାଇନସ୍ ଆୟନ୍ ଗୁଡ଼ିକର ପରିମାଣମାନ ନିର୍ଣ୍ଣୟ କରିପାରିବା ବିଭିନ୍ନ ହାଇଡ଼୍ରୋଜେନ୍ ଆୟନ୍ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ ଆମର ଯେଉଁ ଲାଳ ବାହାରୁଛି ପାଟିରୁ ଗ୍ୟାଷ୍ଟ୍ରିକ୍ ଜୁସ୍ ତାକୁ କୁହନ୍ତି ଇଂଲିଶରେ ଲାଳ ତାହା କି ପ୍ରକାର ରଙ୍ଗ ଧାରଣ କରିବ ପୁରା ଲାଲ ରଙ୍ଗ ଧାରଣ କରିବ ଲାଲ ରଙ୍ଗ ଧାରଣ କରିବ ଧୀରେ ଧୀରେ ଯଦି ଆମେ ଲେମନ୍ ଜୁସ୍ ବା ଲେମ୍ବୁ ରସ ଦେଖିବା ସେଇ ଲାଲ ରଙ୍ଗଟି ଫିକା ଲାଲ ହୋଇଯିବ ଅର୍ଥାତ୍ ଏଇଠି ଆମେ ଜାଣିଲେ ଯେ ତାର ଗାଢ଼ତା ଲାଲର ଗାଢ଼ତା କମିଲା ଏଇ ଲାଲଟା ପ୍ରକୃତରେ ଏଚ୍ପ୍ଲସ୍ ଆୟନ ସହିତ ସମ୍ପର୍କିତ ଏଚ୍ପ୍ଲସ୍ ଆୟନ୍ ଯେତେବେଳେ ବଢ଼ୁଛି ସମ୍ପୂର୍ଣ୍ଣ ଅଧିକ ରହିଛି ସେଇଟା ହେଉଛି ଆମର ଲାଲ କମିଗଲା ଏଚ୍ପ୍ଲସ୍ ଆୟନ୍ ଆମେ ଜାଣିବା ଯେ

সান রি এচপ্লস আয়ি কাল পুরা অধিক তেমক হীে ধীরে কমিলা এচপ্লস আয় কমিলা যেত এচপ্লস আয়ন ওয়ে স্মান হয়ে গলার সেটা গ্রীন কলার আসা সেটাকে আমি অমল কহিলেনি কি ক্ষেত কে সেটা হলো নিউট্রা মানে সে হল প্লাতিত বা শুদ্ধ জল যেটা বিশুদ্ধ জল আমার সেটা সেভেন পি এচ বুলি আমি তাক কয় পি এচ শব্দটি বৰ্তমান আচিব ধীৰে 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 এচপ্ল আয়ন কমি যায় কিচ আয়ন বঢ়ি যায় মাইনছ আয়ন যে হাইড্ৰক তোমাৰ চ'ডিয়ম হাইড্ৰক্সাইড আছে পূৰা বাইগণী ৰং হৈ যাব বাইগণী ৰং হৈ যুৰাবুঠ অধিক পৰিমাণৰ ও এচ মাইনছ আইন তে এই আমি যদি জিনিছক ইণ্ডিকেট কলে আমি গাষ্ট্ৰিক জুচ গোটেই অমল লেমন জুস আমল মানে গ্যাস্ট্রিক জুসটা হচ্ছে আমার পাটিল লালো লেমন জুসটা হচ্ছে লম্বু দুই প্রকার এসিড কি এসিড কি হল গ্যাষ্ট্রিক জুস বা পাটির লাল তা কমলা লাগে লেবু সেমি পিওর ওয়াটার হল সি অম্লীয় নহে কি ক্ষারিয় নু পুরা পুরো কলার

এটা কেবল এচপ্লস আয়ন আএ মাইনস আয়ন রিমাণ উপরে রঙ নির্ভর করুি বা তার সবলতা বা দুর্বলতা নির্ভর করুছি তেমন বর্তমানে আমি সেই সবলতা বা দুর্বলতা জাঁয়া পাই গোটি শব্দ ব্যবহার করা যাই কেমিষ্ট্রি যেতে কথা মুি পূর্ণ এক্সপেমেন্ট গোটা দিয়ে হয়েছিল

ज्या द्रवणर अम्लीय किंवा प्रकृति प्रकृती सूचई दि एच प्लस आयनर गाढता अधिक जे होईज पिएच मूल्यटा कमी जाय पिएच जे कमिसे अधिक एसिडिक सतत स्ट्रंग एसिडिक सत सबल अम्ल सतत सबल अम्ल मे एच प्लस आयनटा तेत अधिक तणु एच प्लस आयन हायड्रोनियम आयन एच प्लस आक्युअस हायड्रोनीयम आयन जे अधिक पीएच तेत कम

ଅମ୍ଳ ସବୁଠୁ ଯେଉଁଟା ସବଳ ଅମ୍ଳ ହାଇଡ୍ରୋକୋରିକ୍ ଆସିଡ଼ ତା'ର ପୁରା ସେ ଜିରୋ ହେଇଯିବ ଧୀରେ ଧୀରେ ଏପଟକୁ ଆମେ ଯଦି ବଢ଼ିବା ସାତରୁ ବଢ଼ି ବଢ଼ିଯିବ ଆଠ ନଅ ଦଶ ଏଇଟା ଓ ଏଚ୍ ମାଇନସ୍ ଆୟନ ବଢ଼ୁଛି ବା ତା'ର କ୍ଷାରକତ୍ଵ ବଢ଼ୁଛି ସବଳ କ୍ଷାର ହେଉଛି ଯେଉଁଟା ଯେମିତି କହୁଥିଲି ସୋଡ଼ିୟମ୍ ହାଇଡ଼୍ରକ୍ସାଇଡ଼ ଚଉଦ ବାଇଗଣୀ ରଙ୍ଗ ଦେଖାଇବ ସେତିକିଳେ ତେଣୁ ରଙ୍ଗ ବି ପରିବର୍ତ୍ତନ ହେବ ତାର ଆୟନ୍ରେ ପରିବର୍ତ୍ତନ ହେବ সবু পৰিৱৰ্তন দেখাব তুণু পেলাই বৰ্তমান মু তুমি কয়লি যে অমল আৰু ক্ষাৰক মুখ্য জিনি এপৰন্ত আমি যেতিয়া আলোচনা কৰিছোঁ যদি জিনিছ অমলৰে এচ প্ল আইন ৰ্ৰৱণৰে অমল এচ প্লছ আ আইন দিয়ে ক্ষাৰক ওহ মাইনছ আই এন দিয়ে এযোৰ এচ প্লছ ওচ মাইনছ আই এন ଏହି ଦୁଇଟି ହେଉଛି ଅମ୍ଳ ଏଚ୍ ପ୍ଲସ୍ ଆୟନ୍ଟି ଅମ୍ଳତ୍ୱ ପାଇଁ ଦାୟୀ ଓ ଏଚ୍ ମାଇନସ୍ଟି କ୍ଷାରକତ୍ଵ ପାଇଁ ଦାୟୀ ଏବଂ ତାର ମାତ୍ରା ଅନୁସାରେ ଅମ୍ଳର ସବଳତା ନିର୍ଭର କରୁଛି ଓ ଏଚ୍ ପ୍ଲସ୍ ଆୟନ୍ର ମାତ୍ରା ଅଧିକ ହେଲେ ଅମ୍ଳ ସବଳ ହେବ କମ୍ ହେଲେ ଅମ୍ଳ ଦୁର୍ବଳ ହେବ ସେପଟେ ସେମିତି କ୍ଷାରକ ମଧ୍ୟ ସବଳ କ୍ଷାରକ ଆଉ ଦୁର୍ବଳ କ୍ଷାରକ ହେବ ପି ଏଚ୍ ହେଉଛି ତାର ଗୋଟିଏ ମାତ୍ରା ପି ଏଚ୍ ଏକ ସଂଖ୍ୟା ଯାହା ଜିରୋରୁ ଚଉଦ ପର୍ଯ୍ୟନ୍ତ ଆମେ ରହୁ ସାତ ହେଉଛି ନ୍ୟୁଟ୍ରାଲ ପାଇଁ ପ୍ରଶମିତ ଦ୍ରବଣ ପାଇଁ ସାତରୁ କମିଲା ମାନେ ଏସିଡ଼ିଟି ବଢ଼ି ବଢ଼ିଯାଉଛି ଯେତେ ସାତରୁ କମି କମିଯିବ ଏସିଡିଟି ସେତେ ବଢ଼ି ବଢ଼ିଯିବ ସାତରୁ ଯେତେ ବଢ଼ି ବଢ଼ିଯିବ ତା'ର କ୍ଷାରକ ତ ସେତେ ବଢ଼ି ବଢ଼ିଯିବ ତେଣୁ ସର୍ବାଧିକ ସବୁଠୁ ସବଳ କ୍ଷାରକର ପିଏଚ ହେବ ଚଉଦ ସବୁଠୁ ସବଳ ଅମ୍ଳର ପିଏଚ ହେବ ଶୂନ ता त्या शून्य चौदा चेंज भेटर रहब तणु पि भर बुजीवली आशा करे वर्तमान पिला माने पीएच विषय हम जो आलोचना केते उडिया द्रवणर पि एच विषय आलोचना करिबा देखो पीएच जो चित्रटी एथरे बहुत गुड द्रवणर उदाहरण दिया द्यायची बैटरी एसिड

सात आ प्योर वाटर डिस्टल वाटर, आठ रे सी वाटर समुद्र जल आठ रे बेकिंग सोडा आठ रे व्वाटर नौ बेकिंग सोडा दस तुम मिल्क अफ अमोनियम, आमोनिया सल्यूशन बार हूँ साबुन पानी, सोपी वाटर तार पी बार

তাপরে ধীরে ধীরে আসুচি বাইগণি রেড রু বাইগণি কি আসুছি তেমন শূন্য রু চৌদ পিএচ আমি জাণুচে বিভিন্ন দ্রবণর পিএচ ভিন্ন ভিন্ন কমিটি রে আমি জাঁলে এবং সেভেনটা হচ্ছে নিউট্রাল সেভেন তুকু খসলে কমিলে এসিডিক ক্যারেক্টর বড়ি বড়িযুচি জিরো পর্যন্ত পুরা বড়ুচি এবং সেভেন বড়িলে আট নশ হয়েক বড়ি বড়ি যাচ্ছে এটা আমি জানলে। ତା'ପରେ ଆମେ ଜାଣିବା ଅମ୍ଳ ଓ କ୍ଷାରକର ସବଳତା ସେଗୁଡ଼ି ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ ହେଉଥିବା ଏଚ୍ପ୍ଲସ୍ ଆୟନ୍ ଓ ଓ ଏଚ୍ ମାଇନାସ୍ ଆୟନର ସଂଖ୍ୟା ଉପରେ ନିର୍ଭର କରି ଆଲୋଚନା କରିଥିଲି ପୁଣି ଥରେ କହିଦେଉଛି ଯେ ଅମ୍ଳତ୍ଵ ନିର୍ଭର କରୁଛି ଏଚ୍ ପ୍ଲସ୍ ଆୟନ୍ ଉପରେ କ୍ଷାରକତ୍ୱ ନିର୍ଭର କରୁଛି ଓ ଏଚ୍ ମାଇନାସ୍ ଆୟନ୍ ଉପରେ ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ ଏଚ୍ ପ୍ଲସ୍ ଆଇଏନ୍ ଦିଅନ୍ତି ସେଗୁଡ଼ିକୁ ସବଳ ଅମ୍ଳ କୁହାଯାଏ ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣରେ ଏଚ୍ ପ୍ଲସ୍ ଆୟନ୍ ଦିଅନ୍ତି ସେଗୁଡ଼ିକୁ ଦୁର୍ବଳ ଅମ୍ଳ କୁହାଯାଏ ତେଣୁ ଯେଉଁ କ୍ଷାରକ ଗୁଡ଼ିକ ସେମିତି ୱେଥ୍ ମାଇନାସ୍ ଆଇଏନ୍ ଅଧିକ ଦିଅନ୍ତି ସେଗୁଡ଼ିକ ସବଳ କ୍ଷାରକ ହେବେ ଯେଉଁ କ୍ଷାରକ ଗୁଡ଼ିକ କମ୍ ପରିମାଣରେ ୱେଥ୍ ମାଇନାସ୍ ଆୟନ୍ ଦିଅନ୍ତି ସେଗୁଡ଼ିକୁ ଦୁର୍ବଳ କ୍ଷାରକ ଆମେ କରିବାକୁ ବାଧ୍ୟ ହେବା ତେଣୁ ବର୍ତ୍ତମାନ ଆମେ ପିଲାମାନେ ପଢ଼ିବା ଯେଉଁ ପି ଏଚ୍ ଆମେ ଏତେ ଗୁଡ଼ିଏ ପାଠ ପଢ଼ିଲେ ପିଏଚ୍ର କ'ଣ ଗୁରୁତ୍ୱ ରହିଛି କେଉଁଠି ନା ଆମ ଦୈନନ୍ଦିନ ଜୀବନରେ ପିଏଚ୍ କେମିତି ଗୁରୁତ୍ୱ ବହନ କରେ ତା ବିଷୟରେ ଆମେ ଆଲୋଚନା କରିବା ଆମ ଯେଉଁ ଶରୀର ମାନବ ଶରୀର पी एच सेवेन पॉइंट जीरोन पॉइंट एट मध्य काम करेणु पे आमको एसीड भले नुह क्षारियम कम बेस हुए कम कर पॉइंट जीरोन पॉइंट एट पी एच मध्य तेणु या हूँ गुरुत्वपूर्ण जिनम शरीर जो घटना सब घटू विभिन्न प्रकार ଜୈବ ରାସାୟନିକ ପ୍ରତିକ୍ରିୟା ଘଟୁଛି ବାୟୋକେମିକାଲ୍ ରିଆକ୍ସନ୍ସ ସେଇ ପିଏଚ୍ ସେଭେନ୍ ପଏଣ୍ଟ ଜିରୋରୁ ସେଭେନ୍ ପଏଣ୍ଟ ଏଇଟ୍ ଭିତରେ କିନ୍ତୁ ଏଇଠି ଗୋଟେ କଥା ବର୍ଷା ଜଳର ଯେଉଁ ପିଏଚ୍ଟା ଯଦି ଫାଇଭ୍ ପଏଣ୍ଟ ସିକ୍ସରୁ କମିଗଲା ତାହେଲେ ସେଟାକୁ ଆଉ ବର୍ଷା ଜଳ ଆମେ କହିବାନି ସେ ପାନୀୟ ହେବନି କି ସେ କୃଷି ପାଇଁ ମଧ୍ୟ ଉପଯୋଗୀ ହେବନି ସେ ଅମ୍ଳବର୍ଷା ହେଇଗଲା ବୋଲି କୁହାଯିବ ସେ ଅମ୍ଳବର୍ଷା ଭୟଙ୍କର ପରିସ୍ଥିତି ସୃଷ୍ଟି କରେ ଅମ୍ଳବର୍ଷା ଯୋଗୁଁ অম্লবর্ষা কাহকি হোতো জান্বন ডাইঅ অক্সাইড গ্যাস সলফর ডাইঅকসাইড গ্যাস সব যেত বিভিন্ন কলকারখানার বাহুচি সে বর্ষা জল সাংরে মিশিকি যেত সেটা হোক এসিড লেন বা অম্লবর্ষা আমার তাজমহল মধ্য সেমি অম্লবর্ষা হয়েকি নষ্ট হয়ে ফলে হোলা বলে তার আখপাখে গুড়ায়ে ইন্ডস্ট্রি কলকারখানা কু ভারত সরকার বন্ধ করে তেমন অমলবর্ষা বহু ক্ষতিকারক কাহপ্রাই ସେହି ପାଣି ଯେତେବେଳେ ବିଭିନ୍ନ ଜଳାଶୟରେ ରହିବ ସମୁଦ୍ର ନଦୀ ହ୍ରଦରେ ସେ କ'ଣ ହେବ ସେ ଜଳଚର ପ୍ରାଣୀମାନଙ୍କ ପାଇଁ ବିପଦ ସୃଷ୍ଟି କରିବ ତାହା ଅନୁପଯୋଗୀ ହୋଇଯିବ ତେଣୁ ଏ ଅମ୍ଳବର୍ଷା କାହିଁକି ହେଉଛି ତାର କାରଣଟା ହେଉଛି ଆମର ପ୍ରଦୂଷଣ ପ୍ରଦୂଷଣ ହେଲେ ବହୁ ଗ୍ୟାସ୍ ବାହାରୁଛି ସେ ବର୍ଷା ଜଳ ସହିତ ମିଶିକି ଅମ୍ଳବର୍ଷା ହେଉଛି ଯେଉଁଟାକି ପି ଏଚ୍ ଫାଇଭ୍ ପଏଣ୍ଟ ସିକ୍ସରୁ କମିଲା ଅମ୍ଳବର୍ଷା ବୋଲି କହିବା

প্রকৃতরে সেটা কোণ অজীর্ণ হেতু এটা হুয়ে অজীর্ণ সময় পাকস্থলী অত্যধিক অম্ল উৎপন্ন করে থাকে মুি পূর্ণ যে আমার পাকস্থলী হাইড্রোক্লোরিক ভাড়া স্ট্রং এসিড সিক্রেট করুচি ছাড়ুছি বাহার করুচি নির্গত হচ্ছে সেটু ঝরুড ঝরে আপ পাকস্থা পাকস্থলী অধিক অম্ল উৎপন্ন করে তেমন পেট যন্ত্রণা বি এই যন্ত্রণার উপশম পাই আমি ক্ষারক ব্যবহার করু এই ক্ষারকটি হচ্ছে কোণ প্রতি অমল আন্টাসিড যেটা কমনলি মিল্ক ও ম্যগনেছিয়া এগুলা সব আন্টাড এগুলা কোণ না পিএইচ হচ্ছে মোর দ্যান 7 সাত রু অধিক এসিড্র পিএচ না সাত রু কম দিইটাই তলে রিআকশন করতে কোণ লবণ জল সৃষ্টি করতে বারম্বার কিন্তু প্রতমান প্রতিক্রিয়া হয়ে যা ফলে কি আমার পেটটি ভালো হয়ে যায় তেম পিএ গুরুত্ব বহন করুচে আমার মধ্যে। দৈনন্দিন জীবন আমার পিএচ কমিটি গুরুত্ব বহন করে পিএচ আমার আহি শরীর গুরুত্বপূর্ণ দন্তক্ষর কারণ হোচা পি এচ আমার যে বহু পিলা বহু আডভটাইজমেন্ট আজকাল দিয়ে যে পিলা মান দাঁতের সবু গাত হয়ে যায় দাঁত কণা হয়ে যায়ে দন্তক্ষয়ৰ কাৰণ হ'ব পি এচ ৰতন পি এচ পৰিৱৰ্তন মানে কণ আমি ক'তো পি এচটা চেভেন পইণ্ট জিৰ'টো চেভেন পইণ্ট এইট ভিতৰত ৰে ভাল শৰীৰ সেইকাৰণে ভাল কাম কৰে কিন্তু পাতিৰ যদি যি লাড আমাৰ পি এচ যদি ফাইভ পইণ্ট ফাইভ ৰ কমিগলা ত'লে দন্তক্ষয় আম্ভ হৈ যাব অৰ্থাৎ দন্ত নষ্ট হৈ যাব কাকি এটা হু না আমার দাঁত কাল ফসফেট্রে গঠিত বহুত স্ট্রং সেটা শরীরের একচুয়ালি সবু শক্ত পদার্থ কাল ফসফেট যেটা দাঁত যুদ্ধে গঠিত সেটা জলের মধ্যে দ্রবীভূত নাই। কিন্তু পাটির পিএচ যদি 5.5 পয়েন্ট ফাইভ রু কমিগাল তাহলে দন্তক্ষ হব যা আমার শরীরপর ঘোর অসুবিধা সৃষ্টি করি কারণ আমি সব জিনিস খায়ে ଠିକରେ ଖାଇଲେ ହଜମ ହୁଏ ଠିକ୍ରେ ହଜମ ହେଲେ ଶରୀର ଠିକ୍ ସୁସ୍ଥ ରହିବ ଯଦି ଦାନ୍ତ ପ୍ରୋବ୍ଲେମ୍ ହେଲା ସମସ୍ୟା ହେଲା ତାହେଲେ ଶରୀରର ବି ସମସ୍ୟା ହେବ କାରଣ ହଜମ ସମସ୍ୟା ହେବ ଏବଂ ପରିପାକ ସମସ୍ୟା ହେତୁ ଅଧିକାଂଶ ସମସ୍ୟା ସୃଷ୍ଟି ହେବ ତେଣୁ ଦାନ୍ତର ସମସ୍ୟା ସୃଷ୍ଟି ହେଉଛି କେଉଁଥିପାଇଁ ନା ଆମର ବିଭିନ୍ନ ପ୍ରକାର ଖାଦ୍ୟରୁ ଆମେ ଯେତେବେଳେ ଖାଦ୍ୟ ଖାଉଛେ ତାକୁ ପାଟିକୁ ଭଲ ଭାବରେ ପରିଷ୍କାର କରିବା ଉଚିତ ভালোভাবে কুড়ি করা উচিত যা ফলে কি দাঁত মূলের কৌশি পদার্থ নরুে বিশেষ মিঠা জাতীয় খাদ্য যেত আমি খাও ভালোভাবে সফা করা উচিত সেইপি কুযায় আমার টুথব্রশ আমি নেলে কম হুয়ে সেগুলো সাধারণত আলকালাইন মানে পি এচ সেভেন অধিকা যেটা কি আমি সুবিধা সৃষ্টি মানে

ଯଦି ଫାଇଭ୍ ପଏଣ୍ଟ ଫାଇଭରୁ କମ୍ ନ ହୁଏ ସେଥିପାଇଁ ଆମେ ସବୁବେଳେ ଯତ୍ନବାନ ହେବା ନହେଲେ ଆମର ଦନ୍ତକ୍ଷୟର କାରଣ ହେବ ଯେଉଁଟାକି ଆମକୁ ବହୁତ ବିପତ୍ତି ସୃଷ୍ଟି କରିବ ବର୍ତ୍ତମାନ ଯେତେ ଆମେ ଆଲୋଚନା କଲେ ପିଲାମାନେ ବହୁତ ଗୁଡ଼ିଏ ଆଲୋଚନା ଭିତରେ ବର୍ତ୍ତମାନ କେତେଗୁଡ଼ିଏ ପ୍ରାକୃତିକ ଉତ୍ସ ଅମ୍ଳ ବିଷୟରେ ଆମେ ଆଲୋଚନା କରିବା ପ୍ରାକୃତିକ ଉତ୍ସବ ଆମର ଭିନେଗାର୍ ସେଥିରେ ଏସିଡ଼ିକ୍ ଆସିଡ଼୍ ଅଛି କମଳାରେ ସାଇଟ୍ରିକ୍ ଆସିଡ଼୍ ଅଛି ତେନ୍ତୁଳିରେ ଟାଟାରିକ୍ ଆସିଡ଼ ଅଛି ଟମାଟୋରେ ଅକ୍ଜାଲିକ୍ ଆସିଡ଼୍ ଅଛି ଆମର ଦହିରେ କ'ଣ ଅଛି ଲାକ୍ଟିକ୍ ଆସିଡ଼ ଲେମ୍ବୁରେ ମଧ୍ୟ ସାଇଟ୍ରିକ୍ ଆସିଡ଼୍ ଅଛି ପିମ୍ପୁଡ଼ି ଯେଉଁ ଫୋଡ଼ିଦିଏ ପିମ୍ପୁଡ଼ି ଦଂଶନରେ ଅଛି ଫର୍ମିକ୍ ଆସିଡ଼୍ ତାକୁ ଆମେ କହୁ ମିଥାନୋଇିକ୍ ଆସିଡ଼ ବିଛୁଆତିରେ ମଧ୍ୟ ଫର୍ମିକ୍ ଆସିଡ଼୍ ଅଛି ମିଥାନୋଇିକ୍ ଆସିଡ଼୍ ବା ଫର୍ମିକ୍ ଆସିଡ଼୍ ପ୍ରକୃତରେ କ'ଣ ହେଉଛି ଏସବୁ ଅମ୍ଳ ରହିଛି ଏ ଅମ୍ଳର ଆମର ପାଇଁ ଆବଶ୍ୟକତା ଅଛି ଶରୀର ପାଇଁ ଏବଂ ବିଶେଷ ଯେତେ ଅଧିକ ଅମ୍ଳ ଆମ ଶରୀର ପାଇଁ ମଧ୍ୟ କ୍ଷତିକାରକ ହେବ ମୁଁ ବାରମ୍ବାର କହିଛି ଅଧିକ ଅମ୍ଳ ଆମକୁ ଶରୀର ପାଇଁ ଠିକ୍ ନୁହଁ ବର୍ତ୍ତମାନ ମୋର ଯେଉଁ କହିବା କଥା ଏତେ ଗୁଡ଼ିଏ ଦେଖ ଆମ ପ୍ରକୃତିରେ ଆମେ କେମିତି ସୁସ୍ଥ ହୋଇଯିବା ତାର ବ୍ୟବସ୍ଥା ମଧ୍ୟ ପ୍ରକୃତି କରିଛି ଗୋଟିଏ ଉଦାହରଣ ମୁଁ ନିଅ ବର୍ତ୍ତମାନ ଦେଖ ବର୍ତ୍ତମାନ ଯୋଡ଼ିଏ ଚିତ୍ର ମୁଁ ଦେଖେଇଲି ବିଛୁଆତି ଆଉ ଡକ୍ ପ୍ଲାଣ୍ଟ ବିଛୁଆତି ବିଷୟରେ ସମସ୍ତେ ଜାଣିଥିବା ଡକ୍ ପ୍ଲାଣ୍ଟ ଆଉ ଗୋଟିଏ ସେମିତି ବଣୁଆ ଗଛ ବିଛୁଆତିର କ'ଣ ଥାଏ ତାର ଆଂଶ ସବୁ ଥାଏ ଦେହରେ ଯେତେବେଳେ ତା ପତ୍ର ଲାଗିଯାଏ ଭୟଙ୍କର ଭାବରେ କୁଣ୍ଡେଇ ହୁଏ ଅତି ଅସ୍ୱସ୍ତିକର ପରିବେଶ ସୃଷ୍ଟି କରେ କଷ୍ଟ ହୁଏ କାରଣ ସେ ଫର୍ମିକ୍ ଆସିଡ଼୍ जो कहुथली से फॉर्मिक एसिड से धरे जनरेट हुए माने शरीर को फोड़ी दला होलिया लागे कुंडे बिच्छू अति दुई पतर कुंडे होवेली कहंती किंतु तो प्रकृति अमर केते हम बे सुविधा करची चिंता करले हमें आश्चर्य होई दिवा जो जोठे बिच्छू अति थाए तार पा सब डॉक्टर प्लांट थाए ডগ প্ল কণ কৰে যদি তুমি বিছুতি লাগি যায় ডগ প্ল দেহৰ তুমি যায় ঘচিহেব ত'লে তোমাৰ সেই যি কুণ্ডেই হ'ব বা অসুবিধাটা দূৰ হৈ যাব প্ৰকৃতিৰে এইটো অতি সুন্দৰ কথাটি যে বিছুআতী যোন মানে থাকে যি অঞ্চলৰ যি পাখা পাখি থাকে ডগ প্লাণ্ট সেই নিহাতি পাখা পাখি থাকিব চিত্ৰৰে তুমি দেখাও বিছুতি আৰু ডগ প্ল প্ৰকৃতি আমুক ସୁବିଧା ଦେଇଛି ଯେମିତି ପିମ୍ପୁଡ଼ି ଆମକୁ କାମୁଡ଼ି ଦେଲା ପିମ୍ପୁଡ଼ି ଦସିଦେଲା ତାହେଲେ ଆମେ କ'ଣ କରିବା ଟିକିଏ ଖାଇବା ସୋଡ଼ା ସେଇଠି ପକାଇ ଦେଉଛେ ଖାଇବା ସୋଡ଼ା ପକାଇଦେଲେ କ'ଣ ହେବ ଏକରେ ଏସିଡ଼ ସେକରେ ବେସ୍ ଦୁଇଟା ଆଗ ପ୍ରଶମନ ହୋଇକି ଆମକୁ ଉଶ୍ୱାସ ମିଳିବ ତେଣୁ ପ୍ରକୃତି ଆମକୁ ସବୁପ୍ରକାର ସୁବିଧା ଦେଇଛି ପିଲାମାନେ ତେଣୁ ପ୍ରକୃତି ଦ୍ଵାରା ଆମେ ପ୍ରଶମନୀକରଣ ବି କରିପାରୁଛେ ଏଇଟା ହେଉଛି ପ୍ରାକୃତିକ ପ୍ରଶମନୀକରଣ ବର୍ତ୍ତମାନ ପିଲାମାନେ ଆମେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ସାରି ଦେଇଛେ ଆଉଥରେ ଆଲୋଚନା ଯଦି ଆମେ କରିବା ମୁଖ୍ୟ କେତେଗୁଡ଼ିଏ ବିଷୟ ପଏଣ୍ଟ ଗୁଡ଼ିକୁ ମୁଁ ବର୍ତ୍ତମାନ ପୁଣି ଆଲୋଚନା କରିବି ଯାହା ତୁମମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଅମ୍ଳ କ୍ଷାରକ ଓ ଲବଣ ବିଷୟରେ ଆଲୋଚନା କଲେ ଲବଣର ସୃଷ୍ଟି କେଉଁଠୁ ନା ଅମ୍ଳ ଆଉ କ୍ଷାରକର ରାସାୟନିକ ପ୍ରତିକ୍ରିୟା ହେତୁ ଅମ୍ଳରେ କ'ଣ ଅଛି କହିଲି ଅମ୍ଳରେ ଏଚ୍ପ୍ଲସ୍ ଆଇଏନ୍ ରହିଛି ସବୁ ଏଚ୍ ଯେଉଁଠି ଯେଉଁ ଯୌଗିକର ଏଚ୍ ଅଛନ୍ତି ଏଚ୍ ଅଛି ସେଗୁଡ଼ିକ ଆମେ ଅମ୍ଳ କହିପାରିବା ନାହିଁ ସେ ବିଷୟରେ ମଧ୍ୟ ମୁଁ ଗ୍ଲୁକୋଜ୍ ଆଲକୋହଲ କଥା କହିଥିଲି ଓ ଏଚ୍ ଆଇଏନ୍ ଓ ଏଚ୍ ମାଇନାସ୍ ଆଇଏନ୍ ହେଉଛି କ୍ଷାରକତ୍ଵ ପାଇଁ ଗାଈ সবু করে ওয়েট মাইনস আয়ন থাকে অমল আক মিশিলে লবণ আল সৃষ্টি মুখ্য কথা তাপরে ধাতু মান স অমল কমি প্রতিক্রিয়া ধাতু সহিত ক্ষারক কেমনি প্রতিক্রিয়া কে আলোচনা কে তাপরে আমি আলোচনা কলে পি আম দৈনন্দিন জীবন কমিটি গুরুত্বপূর্ণ সে বিষয়ে আমি আলোচনা কলে পিএচ আম জীবনপ্র কে উপযোগী পি এচ বিষয় আমি জাঁলে এবং আম জীবনচর্যাটা আমি কমিটি করা সে বিষয়ে জলে প্রকৃতি আমিভাবে ভাব প্রাকৃতিক সুযোগ দিয়েছে তা বিষয়ে জানলে তেণু অশেষ ধন্যবাদ সমস্ত মনদে পাঠক অভ্যাস কলে ভালো করে পাব